कायदार हाथ मारी दे साप मला हेले बारे साप मरिनी भाई बरं ता विश्व दांत गुड़ाक भांगी जाइछि ताकू जेमिति हेले भी हम रास्ता रो हटेइବାକୁ पड़िबो ओहो काहेकि तुच्छाटर एनर्जी गुड़ाक नष्ट करिबा कहिलु आलोकटा मारिबा जाहा मला मुर्दार ऊपर प्रतिशोध नेबा सैया आलो तार पर मुंड खराब आउ पुलिस हबो जे भाउ देखैबो ए माया ए सुन केमिति संपत्ति गुड़ा काम हाथ मुठा को आसीबो सेया चिंता कर आ नहले तमे बापू मिसी रास्ता रे भिक मागिबो भिक नहीं भाई नहीं केबे भी मो पुअर भविष्य नष्ट हवा को देबी मो पुअर सुख शांति भविष्य तो पाई कौन से असंभव काम को मु संभव करि पाई जमींदार इंद्रजीत राय चौधरी जेदता बड़ा पुअनार सब जाक संपत्ति रखी दैछि मो पुअ बना को दैछि ठीक शांति मुर्दा जवाब पत्थर देबी आ ताको बुझाई देबी मो सहित छलना करबा सचलता केते भयंकर रो पानी पत्थर काटेलो माया भरिया होई मथुरे हापुड़ी दे सबु अरुआ हे सुन वकील सहित परामर्श करी मु बंद पेपर रेडी करूची समय सुविधा देखि दस्तखत करेई नेबो आउ तापरे सबु संपत्तिर मालिकानी त तू आउ माने मो भौणी रानी साबा पायावती पाई गली मो कन्या को मो पाई गली तू मो खंडिया मो तो बरा तू मो कन्या मो तो बरा तू मो कन्या मो तो बरा ए बस से 100 वर्ष के दामी कन्हैया नहीं आसलु भले बस कन्हैया दे से कन्हैया ना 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 मो आकु खोजी खोजी पाइछि मु काहाकू देबिनी तू जने से तू डक डक ओले मो कन्या को तू नहीं जबो भाई तमे हाट करे छिड़ा है कोन ताको धर सब तो भांगी सालानी ससरे एटा को भी भांगी दो तुरा मु भरंजा को बुझाई दउची बापा सुमना मो भरंजा मारे किए लाइन बापा सुमना दे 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 ए कोंठीटा दे एटा जदी भांगी दिबा ना मम्मी मारिबो ना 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 मु को खोजी खोजी पाइची मु काहाकू देबिनी आ सहित मु खेलिबी नाचिबी हां हे बदमाश तू भले से कन्हैया दबुनु ना भले केस कर जड़े अर्धमूर्त मनीष ऊपर को हाथ उठेली तो विवेक टी बाधा देलानी दोष कले दंड मिले यहाँ संसार नियम हेले तू जो दोष करू से दोष नुहे बरम अमानुषिकता तू ताको पिटी लहू बन कर अरे से चाहिए एमती लक्ष लक्ष कले तो पाद तले अजाड़ी देवे जीव
ଅଛି ପିଲାମାନଙ୍କୁ ଶାସନ କରିବାର ଅଧିକାର ମା ମାନଙ୍କର ଅଛି। ହେଲେ ତୁ କହିପାରିବୁ କୋଉ ମା? ଜଣେ ଥିଲେ ମା ଯଶୋଦା, ଯେ କି ତାର ବାତ୍ସଲ୍ୟ ମମତାରେ ଅଜାଡ଼ି ଦଉଥିଲେ। ଆଉ ଜଣେ ମା ଥିଲେ ମଦର ଟେରେସା, ଯେ କି ସମାଜର କଲ୍ୟାଣ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦଉଥିଲେ। ହେଲେ ତୁ ଏମିତି ମା ପିଲାମାନଙ୍କୁ ସ୍ନେହ ମମତା ଦେବା ବଦଳରେ ସେମାନଙ୍କ ମନରେ ଅଭିଶାପ ଦେଇ ଚାଲିଛୁ। ଭାଇ ଏମାନେ ଜମା ଭଲ ଲୋକ ନୁହଁ। ଦେଖୁନ ମୋ କନ୍ୟା କଣ୍ଡି ରଖିକି ନେଇଗଲା। ଏ ଭାଇ ମୋ ପାଇଁ ଆଉ ଗୋଟେ କଣ୍ଢେଇ ଆଣିଦେବୁ? ହଁ ଭାଇ, ଟିକେ ଏମିତି କଣ୍ଢେଇ ଆଣି ଦେବି ଯେ ନାଚୁଛୁ। ଦେଖିବୁ ତୁ, ଏ ଦେଖ ତ କନ୍ୟା କଣ୍ଢେଇରାଣୀ। Dum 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 re dum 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 re dum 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 re dum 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 re dum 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 ତତେ ନା ମୁଁ କେତେ ଖୋଜୁଛି, ହେଲେ କୋଉଠି ହେଲେ ପାଇଲିନି। ଏ କନେ ତୁ ମତେ ଆଉ ଜମା ଛାଡ଼ିଯିବୁ ନା? ନାଇଁ ଆଜିଠାରୁ ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି। ଆଜିଠାରୁ ମୁଁ ତମ ପାଖରେ ରହିବି, ତମକୁ ଗପ କହିବି, ହସିବି, ଖେଳିବି, ନାଚିବି, ଆଉ ସବୁବେଳେ ଗପ କହି ଶୁଣିବି। ଛାଡ଼ି କୁଆଡ଼େ ଯିବୁ ନା? କୁଆଡ଼େ ବି ଯିବିନି। ଖେଳିବୁ, ନାଚିବୁ, ଗପ କହିବୁ। ଗପ କହିବି। ଏଇ କନ୍ୟା କଣ? ତତେ ଦେଖିଲେ ନା ମତେ ଲାଗୁଛି ମୁଁ ଯେମିତି ଭଲ ହେଇଯାଇଛି। ସତରେ? ଚାଲିଯିବୁ ମୁଁ ପୁଣି ପାଗଳାମି ମୁଁ ତମ ଛାଡ଼ି କୁଆଡ଼େ ଯିବିନି ପରା। କଣ? ମୁଁ ଭିତରେ ଅପେକ୍ଷା କରିଛି, ତୁ ଜଲ୍ଦି ଆସିବୁ। ଆସିବୁ ନା? ଯିବି। ଏ କନ୍ୟା ଜଲ୍ଦି ଆସିବୁ। ଜଲ୍ଦି ଯିବି। ତମେ ଅପେକ୍ଷା କର, ମୁଁ ଯାଉଛି। dum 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 re dum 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 re dum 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 re dum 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 re। ଆରେ ଆରେ ଆପଣମାନେ ଏତେ ଚୁପଚାପ ଛିଡ଼ା ହେଇଛନ୍ତି ଯେ, ଆପଣମାନେ କ'ଣ ମୋତେ ବନ୍ଦାପନା କରି ଘର ଭିତରକୁ ନେବେନି ନା କ'ଣ? ହଉ ଠିକ୍ ଅଛି, ମୁଁ ଆପେ ଆପେ ଚାଲି ଯାଉଛି। ସେଇଠି ଠିଆ ହ। ସତ କହ, ତୁ କିଏ? ମୁଁ ବୋହୁ। ଆମର ତମ ଉପରେ ଡାଉଟ ହଉଛି। ଓ ମୁଁ ନଦୀରେ ଭାସି ଯାଉଥିଲି, ବଞ୍ଚିକି କେମିତି ଆସିଲି ସେଇ କଥା ତ। ତୁ ଯଦି ଏ ଘରର ବୋହୁ, ତାହେଲେ ତୋ ହାତରେ ରାୟ ଚୌଧୁରୀ ଖାନଦାନର ମୁଦି କାହିଁ? କାହିଁ ମୁଦି? କଥା କ'ଣ କି ଶାଶୁ ମା, ମୁଁ ନଦୀରେ ଭାସି ଯାଉଥିବା ସମୟରେ ଆପଣଙ୍କ ପୁଅ ମୋ ହାତଟାକୁ ଧରି ପକେଇଲେ। ମୁଦିଟି ତାଙ୍କ ହାତରେ ରହିଗଲା, ଆଉ ମୁଁ ତଳକୁ ଖସି ପଡ଼ିଲି। କ'ଣ ଏଥର ଆପଣଙ୍କ ମନରୁ ସନ୍ଦେହ ଦୂର ହେଲା ତ? ସନ୍ଦେହଟା ଦୂର ହେଲାନି, ବରଂ ସନ୍ଦେହଟା ମୋର ବଢିଗଲା। ତୋର ମନେ ରଖିବା ଉଚିତ, ମୋ ରାଣୀ ସାହେବା ମାୟାବତୀ କାହା ପାଇଁ ବିଜୁଳି ବତିତ, ଆଉ କାହା ପାଇଁ ଅନ୍ଧାର ରାତି। ମୋ ନା ପିସି ମହାନ୍ତି, ମାନେ ପରମ ଚୁତିଆ ମହାନ୍ତି। ସମସ୍ତେ ମୋର, ହେଲେ ମୁଁ କାହାରି ନୁହନ୍ତି। ରହିବନି ଆଉ କୋଉଠି ଶାନ୍ତି। ଘର ଭିତରକୁ ଆସ।
ଆପଣଙ୍କ ଘରକୁ ଆସିବା ସମୟରେ ଆପଣଙ୍କ ପୁଅ ଏମିତି ପାଗଳାମି ଆରମ୍ଭ କରିଥିଲେ ଯେ ଆପଣଙ୍କୁ ପ୍ରଣାମ କରିବା ପାଇଁ ମୁଁ ପୁରା ଭୁଲି ଯାଇଥିଲି। ମୁଁ ଆପଣଙ୍କୁ ଏଇଠି ପ୍ରଣାମ କରୁଛି। ଭାଉଜ କୁଆଡ଼େ ଯାଉଛ ଭାଉଜ? କଣ ହେଲା? ମୁଣ୍ଡିଆ ମାରିଲି, ଆଶ୍ଚର୍ଯ୍ୟ ହେଇଗଲ। ସେଇ କଥା କହୁଛ ତ? ହଁ, କଣ କହିବାକୁ ଚାହୁଁଛ କହିଲ? ଭାଉଜ କଣ? ତମେ ଏମିତି ଆଜି ମନେ ପକେଇଦେଲ ଯେ ପ୍ରକୃତି ତମେ ଗୋଟେ ଓଡ଼ିଆ ଘରର ବୋହୂ। ସତରେ? ତମର ବାଙ୍ଗଲୋରରେ ଜନ୍ମ ହେଲେ ବି ତମେ ଓଡ଼ିଆ ସଂସ୍କୃତି ପରମ୍ପରାକୁ କେବେ ଛାଡ଼ିନ। ଆଉ ଆଜି ଆଣ୍ଠୁ ମାଡ଼ି ପ୍ରଣାମ କରି ଜଣେଇଦେଲ ଯେ ତମେ ଓଡ଼ିଆ ଘର ବହୁତ ଯୋଗ୍ୟା। ଦେଖ, ମୋ ବାଙ୍ଗଲୋରରେ ପଢ଼ିଥିଲେ ବି ଓଡ଼ିଆ ସଂସ୍କୃତି ଓଡ଼ିଆ ପରମ୍ପରା ବିଷୟରେ ମୋ ବାପା ମାଆ ଠାରୁ ପୁରା ଶିଖିଛି। ଦେଖ, ସେ କଥା ଛାଡ଼, ମୋତେ ବି ଯିବାକୁ ଦିଅ। କୁଆଡ଼େ ଯିବ ଭଉଣୀ? କୁଆଡ଼େ ମାନେ? ମୋ ଶ୍ୱଶୁର ଘରକୁ। ଆରେ ବାବା, ତମେ ବିପଦରେ ପଡ଼ି ପଡ଼ୁଥିଲ, ତମେ ମୋତେ ଡାକି ଆଣିଲ, ମୁଁ ତମ ଭାଉଜ ଭୂମିକାରେ ଅଭିନୟ କରି। ଆଉ ତମେ କଣ କହୁଛ ସବୁଦିନ ପାଇଁ ମୁଁ ତମ ଘରେ ରହିଯିବି ନା କଣ? ମୁଁ ସେଇ କଥା କହୁନି। ଆଉ କଣ କଥା କହୁଛ ଶୁଣେ? ନାଇଁ, କଣ କଥା କହୁଛ? ମୋତେ ନ ପାଇ ମୋ ସ୍ୱାମୀ ଶ୍ୱଶୁର କେତେ ବ୍ୟସ୍ତ ହଉଥିବେ, ତମେ ଟିକେ ଚିନ୍ତା କରିପାରୁଛ? ତମେ ବ୍ୟସ୍ତ ହୁଅନି ଭାଉଜ। ମୋର ଯେତେ କଷ୍ଟ ହେଲେ ମଧ୍ୟ ମୁଁ ତମ ସ୍ୱାମୀକି ନିଶ୍ଚୟ ଖୋଜି ଆଣିବି। ଆଉ ସେତେ ଦିନ ଯାଇ ତମେ ଆମ ଘରେ ମୋ ଭାଉଜ ଭୂମିକାରେ ରହିବ। ତମେ, ମୁଁ ତମ ଘରେ ତମ ଭାଉଜ ଭୂମିକାର ସାରା ଜୀବନ ଅଭିନୟ କରିବି। ଦେଖିଲ ତ, ପରର ସ୍ତ୍ରୀ ହୋଇ ଏଠି ଆସି ରହିଛ। ତମକୁ ଦୁନିଆରେ ଦ୍ରୌପଦୀର ଆଖ୍ୟା ଦେଇପାରେ, ହେଲେ ତମେ ଆଜି ଏକ ନୂଆ ମହାଭାରତ କାହାଣୀ ଲେଖିଯାଅ। ନାଇଁ ନାଇଁ, ଆଉ ସେଥିପାଇଁ ଏ ସମାଜ କହୁ ଦ୍ରୌପଦୀ ଲେଖୁଛି ମହାଭାରତ। ନାଇଁ, ଶୁଣ, ତମେ କହୁଛ ମୁଁ ତମ ଘରେ ତମ ଭାଉଜ ଭୂମିକାରେ ଅଭିନୟ କରିବି। ମୋ ହାତରେ ଶଙ୍ଖା ପିନ୍ଧିଛି, ମଥାରେ ସିନ୍ଦୁର ପିନ୍ଧିଛି, ମୁଁ ଆଉ ଜଣଙ୍କ ସ୍ତ୍ରୀରେ ଅଭିନୟ କରିବି କେମିତି? କେମିତି ମୁଁ ଏତେ ବଡ଼ ପାପ କାମ କରିପାରିବି? ମନା କରିନି ଭାଉଜ, ମନା କରନି। ମୁଁ ତମକୁ ହାତ ଯୋଡୁଛି। ମୋର ଭାଇ ପାଇଁ ମୁଁ ଜୀବନ ଭିକ୍ଷା ମାଗୁଛି। ଠିକ ଅଛି, ତମେ ଯେତେବେଳେ କହୁଛ ତମ କଥା ରଖିବାକୁ ଯାଇ ମୁଁ ଆଜିଠାରୁ ତମ ଭାଉଜ ଭୂମିକାରେ ଅଭିନୟ କରିବି, ମାତ୍ର ତମ ଭାଇ ଭଲ ହବା ପର୍ଯ୍ୟନ୍ତ। ଭାଉଜ, କିନ୍ତୁ ମୋର ତମ ପାଖରେ ଗୋଟେ ଅନୁରୋଧ, ଯେକୌଣସି ପରିସ୍ଥିତିରେ ଯେକୌଣସି ମୁହୂର୍ତ୍ତରେ ତମେ ଯେମିତି ମୋ ସ୍ୱାମୀକୁ ମୋତେ ଖୋଜି ଆଣିଦବ। ଏଇଟା ଗୋଟେ ସାନ ଭଉଣୀର ତା ବଡ଼ ଭାଇ ପାଖରେ ଅଳି। ବଞ୍ଚିବାକୁ କିଛି କାରଣ ନାହିଁ, ସ୍ୱାର୍ଥପର ହେଲା ଲୁହ। ଭଗଇନାରେ ଅଚିହ୍ନା କହି ଆପଣ ମୋହ ସବୁଜ ସୁନ୍ଦରୀ ମାଟି କଣ୍ଠି କିଏ ଆଜି ଦେଲା ତାକୁ ଭଣ୍ଡି। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ହେଇଛି ସତ। ଦ୍ରୌପଦୀ ଲେଖୁଛି ମହାଭାରତ, দ্রৌপদী লেখুছি মহাভারত, দ্রৌপদী লেখুছি মহাভারত, দ্রৌপদী লেখুছি মহাভারত। ବୁଝିବାକୁ ଚେଷ୍ଟା କରନ୍ତୁ। କଣ ତୁ ମତେ ବୁଝେଇବୁ? କାଲି ତାର ଚତୁର୍ଥୀ, ବାହାଘର ପରଠୁ ତା ଦୁଆର ମୁହଁ ଆମେ ମାରି ନାହାନ୍ତି। ତା ଶାଶୁଘର ଲୋକ କଣ ଭାବୁଥିବେ କହିଲୁ? ମୁଁ ଆପଣଙ୍କ କଥା ବୁଝୁଛି ବାପା, ହେଲେ ଘରର ପରିସ୍ଥିତି ତ ଆପଣ ଜାଣିଛନ୍ତି। ସ୍ତ୍ରୀର ରୋଜଗାର ଟଙ୍କାରେ ଘର ଚଳୁଛି, ସେଥିରେ କୋଉ ମୁହଁ ନେଇ ତାକୁ ମୁଁ ଟଙ୍କା ମାଗିବି? ତାକୁ ଟଙ୍କା ମାଗିବା ଦରକାର ନାହିଁ, ମୁଁ ତତେ ଟଙ୍କା ଦେବି।
ଆପଣ ଏତେ ଟଙ୍କା ଆଣିଲେ କୋଉଠୁ? ଆରେ ସେ କଥା ଜାଣିବା ତୋର ଦରକାର ନାହିଁ। ଏଇ ନେ ଟଙ୍କା ନେଇ ତୁ ଯେମିତି ହେଲେ କାଲି ତା ଶାଶୁ ଘର। କିନ୍ତୁ ବାପା କିନ୍ତୁ ପୁଣି କଣ? ଓହୋ, ଯୌତୁକ ଦେଇନାହାନ୍ତି ବୋଲି ତା ଶାଶୁ ଘର ଲୋକ କଣ କହିବେ ଏଇଆ ତ? ଆରେ ରାଜା ଘରକୁ କଣ ଖଜା ଅପୂର୍ବ ହେଇଛି ସେ ଆମକୁ ଯୌତୁକ ମାଗିବେ? ଝିଅ ଦେଇଛେ ଯେତେବେଳେ କିଛି ନଦେଲେ ଆମେ ଋଣୀ ହେଇଯିବା। ହଉ, ସମୁଦ୍ରକୁ କହିବୁ ଆର ମାସରେ ଝିଅ ଜ୍ୱାଇଁ ଆମ ଘରକୁ ଆସିବେ। ଠିକ ଅଛି ବାପା, ମୁଁ ଆପଣଙ୍କ ସବୁ କଥା ମନେ ପକେଇ କହିବି। ଏଥର ଆପଣ ଯାଆନ୍ତୁ, ମେଡିସିନ ଖାଇ ଶୋଇପଡ଼ିବେ। ଯାଆନ୍ତୁ ବାପା, ଯାଆନ୍ତୁ। ତମେ ଜାଣିଛ କାଲି ମୁଁ ଦରମା ଟଙ୍କା 10,000 ଆଣି ଭେନିଟେ ରଖିଲି, ହେଲେ ଆଜି ଦେଖେ ତ ସେଥିରେ 2,000 ଟଙ୍କା ସର୍ଟେଜ ପଡିଛି। 2,000 ଟଙ୍କା ତମ ମିନିଟ୍ରୁ? ହଁ, ଆରେ ବୋହୁମା, ଏ ଘରେ ବିନୁ ଆଉ ମୋ ଛଡା କେହି ନାହାନ୍ତି, ଆଉ ଟଙ୍କା ନବ କିଏ? ମୁଁ ତ ସେଇ କଥା ଭାବୁଛି। ଘରେ ତମ ଛଡା ଆଉ ବିନୟ ଛଡା ଏ ଘରେ ଆଉ କେହି ନାହାନ୍ତି, ହେଲେ ଟଙ୍କା ଗଲା କୁଆଡେ? ଦେଖ ପଲ୍ଲବୀ, ତମ ହିସାବ ହୁଏତ ଭୁଲ ଥାଇପାରେ। କଣ କହିଲ? ମୋ ହିସାବ ଭୁଲ ହେଇଗଲା। କାଲି ସକାଳେ ଦରମା ଟଙ୍କା ଆଣି ମୁଁ ଭେନିଟେ ରଖିଲି, ଗଣି ଗଣି 500 ଟଙ୍କିଆ ନୋଟ ପୁରା 20ଟା 500 ଟଙ୍କିଆ ନୋଟ, ହେଲେ ଏଇ ତ ମୋ ଟଙ୍କା। ନାଇଁ, ଏ ଟଙ୍କା ମତେ ବାପା ଦେଇଛନ୍ତି। ତାହେଲେ ବାପା ମୋ ଟଙ୍କା ଚୋରି କରିଛନ୍ତି? ଆରେ ବୋହୁ, ଏ ଟଙ୍କା ମୁଁ ଚୋରି କରିନି। ତାହେଲେ କୁହ, ଏତେ ଟଙ୍କା ତମେ କୋଉଠୁ ଆଣିଲ? ମାନେ ଏ ଟଙ୍କା କୁହନ୍ତୁ ବାପା, ଏତେ ଟଙ୍କା ଆପଣ ଆଣିଲେ କୋଉଠୁ? ନାଇଁ ବିନୁ, ସେ କଥା ମୁଁ କହିପାରିବିନି। ଦେଖିଲ ତ ତମ ବାପାଙ୍କର କୀର୍ତ୍ତି କଳା ସବୁ ଦେଖିଲ ତ? ରୋଜଗାର କରିବାର କ୍ଷମତା ନାହିଁ, ଘରେ ବସି ବସି ଗେମ୍ଫା ମାରୁଛନ୍ତି, ତାପରେ ପୁଣି ଚୋରି। ପଲ୍ଲବୀ, ତମେ ଟିକେ ଚୁପ କର। ତମେ ଚୁପ କର। ମୁଁ ଆଜି ଚୁପ ହେଇପାରିବିନି। ଆଜି ମୁଁ ଫଇସଲା କରିବି। ଆଜି ତମ ବାପାକୁ ମୁଁ ଛାଡ଼ିବିନି ମୁଁ। କହିଛି ପଲ୍ଲବୀ, କଣ ହେଇଛି? ସାର୍, ଆପଣ ଆରେ ବିନା ଡରିବାର କିଛି ନାହିଁ। ତମ ଘର ଦେଇ ଯାଉଥିଲି ତ ହଠାତ୍ 500 ପିଲା ଏମିତି ଚାଲି ଆସିଲା। କଣ ହେଇଛି ପଲ୍ଲବୀ? ଆରେ କଣ ହେଇଛି? କଣ ଆଉ ହବ? ଘର ଢିକି କୁମ୍ଭୀର ସାଜିଛି। ଘର ଢିଙ୍କି କୁମ୍ଭୀର ମାନେ? ନାଇଁ ସାର୍, ସେ କିଛି ନୁହେଁ। କଣ କିଛି ନୁହଁ? ନାଇଁ କଣ କିଛି ନୁହଁ? ଆଜି ତମ ବାପା ଟଙ୍କା ଚୋରି, କାଲି ଆଉ କଣ କରିବ ସେ କଥା କିଏ କହିବ? ମୁଁ ତମ ବାପାକୁ ଛାଡ଼ିବିନି। ଆଜି ମୁଁ ତାଙ୍କୁ ପୋଲିସରେ ଦେବି। କଣ କହିଲ ପଲ୍ଲବୀ? ତମେ ମୋ ବାପାଙ୍କୁ ପୋଲିସରେ ଦବ? ନା, ଆପଣ ନିଆଁକୁ ଅଣ୍ଟିରେ ଗୁଡ଼େଇ ମୋର ସର୍ବନାଶ କରିବେ। ନାଇଁ ପଲ୍ଲବୀ, ତମେ ସେମିତି କରନି। ତମେ ସେମିତି କଲେ ମୋ ବାପାଙ୍କ ମାନ ସମ୍ମାନ ଚାଲିଯିବ। ସାର୍, ଆପଣ ଟିକେ ପଲ୍ଲବୀକୁ ବୁଝେଇ ଦିଅନ୍ତୁ ନା। ପଲ୍ଲବୀ, ମୁଁ ଭାବୁଛି କଥାଟା ପୋଲିସରେ ଜଣେଇଲେ ଟିକେ ଅସୁବିଧା ହେବ। ଆରେ ଘର କଥା ଘରେ ରହିଯାଉଛି। ବୁଢ଼ା ଲୋକ ନା କଣ? ଅଭାବେ ସ୍ୱଭାବ ନଷ୍ଟି। ଅଭାବରେ ପଡ଼ି ହୁଏତ ଚୋରି କରିଦେଇଥିବେ। ବାବୁ, ଏ ସପନ ଦାସ ଗରିବ ସତ, କିନ୍ତୁ ଆପଣଙ୍କ ଭଳି ଦଲାଲ ଆଉ ଟାଉଟର ନୁହନ୍ତି। ଅନିଲ ବାବୁ ପଲ୍ଲବୀର ସାର୍। ଆରେ ଏ ଭଗବାନ ନୁହନ୍ତି। ढेर ହେଇଗଲା ସପନିକା, ढेर ହେଇଗଲା। ଆମ ଘରକୁ ଆସେ ढेर ସମ୍ମାନ ମିଳେ। ରବି, ମୁଁ ଆସେ। ସମ୍ମାନ ମୁଁ ଜମା ସହିପାରିବି। ମୁଁ ଆସେ। ରୁହନ୍ତୁ ସାର୍। ଆପଣଙ୍କ ଅପମାନର ଜବାବଟା ନ ପାଇ ସାରିଲା ପର୍ଯ୍ୟନ୍ତ ଏଠୁ ଚାଲି ଯାଉଛନ୍ତି କେମିତି? ବାପା, ସାର୍ଙ୍କୁ କ୍ଷମା ମାଗ। କଣ କହିଲ ବୋହୁମା? ଏ ସତ୍ୟ ଆଦର୍ଶରେ ଗଢ଼ା ମୁଣ୍ଡଟା ଗୋଟିଏ ଅବିବେକ ପାଦ ତଳେ କ୍ଷମା ମାଗିବ? ତୁ ଚୁପଚାପ ଠିଆ ହେଇଛୁ,
ସେଦିନ ବେଳାଳ ସେନ ଠିକ ଏମିତି ମହାଭାରତ ଯୁଦ୍ଧ ଦେଖିଥିଲେ ବାପା। ତାରି ଆଖି ସାମ୍ନାରେ ତାରି ଜ୍ଞାତି କୁଟୁମ୍ବଙ୍କ ରକ୍ତର ନଦୀ ସୃଷ୍ଟି ହେଇଯାଇଥିଲା। ସେ ଚାହିଁଥିଲେ 18 ଦିନର ମହାଭାରତକୁ ଗୋଟିଏ ଘଣ୍ଟାରେ ସମାପ୍ତ କରିଦେଇଥାନ୍ତେ। ହେଲେ ସେ କାହିଁକି ପାରିଲେନି ତମେ ଜାଣିଛ ବାପା? ତାକୁ ଗଣ୍ଡି ବିଲ୍ ଅନ୍ତର୍ବ ପଙ୍ଗୁ କରି ଦିଆଯାଇଥିଲା। ଗଣ୍ଡି ବିଲ୍ ବେଲାଳ ସେନ ବାପା। ନିରବ ରହିବା ଛଡ଼ା ମୁଁ କିଛି କରିପାରିବିନି। ସମୟର ଶିକଳିଟା ମୋ ହାତ ଗୋଡ଼କୁ ବାନ୍ଧି ଦେଇଛି। ସମୟ ରାକ୍ଷସଟା ମୋ ତଣ୍ଟିକୁ ଚିପି ଧରିଛି। ନା ମୁଁ ଆପଣଙ୍କ ପାଇଁ କିଛି କହିପାରିବି, ନା ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରିବି। ବରଂ ଭଲ ହବ ଆପଣ ପଲ୍ଲବୀ କଥା ମାନି ସାର୍କୁ କ୍ଷମା ମାଗିଲି। ବାପାର ଭୋକିଲା ପେଟକୁ ସହିଲ କରି ନିଜେ ଉପବାସ ରହି ଖାଇବାକୁ ଦଉଥିଲା। ସକାଳୁ ଉଠି ମୋ ଶୋଇବା ଘରର ଏରୁଣ୍ଡି ବନ୍ଧ ପାଖରେ ମୋ ପାଦ ଧୂଳି ନେବା ପାଇଁ ଜଗି ବସୁଥିଲା। ଆଜି ସେଇ ପୁଅ ଭାବିଲ ବୁଝିବାକୁ ଚେଷ୍ଟା କରନ୍ତୁ ବାପା। ଆପଣ କଣ ଚାହୁଁଛନ୍ତି ଆପଣଙ୍କ ଆଖି ସାମ୍ନାରେ ମୁଁ ମରିଯାଏ? ନାଇଁ ବିଲୁ, ଠାକୁରଙ୍କ ପାଖରେ ବହୁତ କାକୁତି ମିନତି ହୋଇ ପାଇଥିବାରୁ ତୋ ନାଁ ଦେଇଥିଲି ମୁଁ ବିନୟ। ଆଉ ବରଂ ତୋରି ମଙ୍ଗଳ ପାଇଁ ତୁ ଯାହା କହିବୁ ମୁଁ ରାଜି। हे ମହାମାନବ, हे ଅଦିନ ସପନା ଦାସ ଆପଣଙ୍କୁ ଅପମାନ ଦେଇଥିବାରୁ ହାତ ଯୋଡ଼ି ଆଣ୍ଠୁ ମାରି କ୍ଷମା ମାରନ୍ତୁ ବାପା, ଆପଣ ମତେ ମାରନ୍ତୁ। ଯୋଉ ପବିତ୍ର ହାତ ଗୋଟେ ଅବିବେକୀ ପାପୀ ପାଖରେ କ୍ଷମା ମାଗି ପାରିଲା, ସେଇ ହାତରେ ମତେ ଆଜି ମାରନ୍ତୁ ବାପା। ଆପଣଙ୍କ ମୁହଁର ଭାଷା କଣ କହିଦଉଛି? ଆପଣ ମତେ କିଛି କଥା ଲୁଚଉଛନ୍ତି? କୁହନ୍ତୁ ବାପା, ଆପଣଙ୍କର କଣ ହେଇଛି? କୁହନ୍ତୁ ବାପା, କୁହନ୍ତୁ ଆପଣଙ୍କର କଣ ହେଇଛି? କୁହନ୍ତୁ ବାପା, ବାପା କୁହନ୍ତୁ, କୁହନ୍ତୁ ବାପା, କୁହନ୍ତୁ ଆପଣ କଣ ହେଇଛି? କୁହନ୍ତୁ ବାପା, ବାପା କୁହନ୍ତୁ ଆପଣଙ୍କୁ ମୋର ପଥର ଖଣିରେ କାମ କରୁଛି ରେ ବିଲୁ। ବାପା।
ରୋଜଗାର ନ କଲେ ଖାଇବା ବନ୍ଦ। ହେଲେ କେତେ ଦିନ କେତେ ରାତି ମୁଁ ଉପବାସ ରହିଥାନ୍ତି। ଆଉ ସେଇ ଟଙ୍କାରୁ ଏଇ 2000 ଟଙ୍କା ରଖିଥିଲି ତୋ ପାଇଁ। ଆଜି ଯାଏ ମତେ କଥା କାହିଁକି ଲୁଚେଇ ରଖିଥିଲେ ବାପା? ଜାଣିଥିଲେ ତୁ କଲ୍ କରିଥାନ୍ତୁ। ମୁଁ ଉପାସ ଆପଣଙ୍କ ଭୋକିଲା ମୁହଁରେ ମୁଠାଏ ଆହାର ତ ଦେଇ ପାରିଥାନ୍ତି। ପାଇସାରିଛି ବିଲୁ। ତୋ ମୁହଁର ହସ ହସ ଅଧିକ କଥାରେ ମୋ ପେଟ ପୁରି ଯାଇଛି। ହେଲେ ବିଲୁ ତୁ ବୋହୁର ଅନ୍ୟାୟକୁ ଏମିତି ସହୁଛୁ କେମିତି? ସମୟ ଆସିଲେ ସବୁ ଠିକ ହେଇଯିବ ବାପା, ସବୁ ଠିକ ହେଲେ କେତେ ଦିନ ଆଖିର ଲୁହକୁ ଆଖିରେ ବାରି ଆଉ କେତେ ଦିନ ଯେତେ ଦିନ ଯାଏ ମୁଁ ସମ୍ପୂର୍ଣ୍ଣ ମୁକ୍ତ ନ ହେଇଛି। ସେ କଥା ମୁଁ ଆପଣଙ୍କୁ କହିପାରିବିନି ବାପା। ସେ କଥା ମତେ ଆପଣ କିଛି ପଚାରନ୍ତୁନି। ମୁଁ କିଛି କହିପାରିବିନି କାରଣ ଏ ମହାଭାରତ ମୋ ପାଇଁ ଏକ ନୂଆ କାହାଣୀ। ବଞ୍ଚିବାକୁ କିଛି କାରଣ ନାହିଁ, ସାତପର ହେଲା ଭଗାଇ ନାରେ ହଜି ଖାଲା ଆପଣା ନଈ ମୋହ সবজ সুন্দরী মাটি কণ্ঠে সিয়ে আজি দেল তাকু ভটে এ কাহানি বিছনে এ কাহানি বিছনে এই চিন্তা